କାଠପଟା ସହିତ ଗାଡ଼ି ଜବତ କଟକ ଜିଲ୍ଲା ନରସିଂହପୁର ବ୍ଲକ ପୂର୍ବ ଓ ପଶ୍ଚିମାଞ୍ଚଳ ବନ ବିଭାଗ ପକ୍ଷରୁ ଚୋରା କାଠଗାଡ଼ିକୁ ଗୋଡ଼ାଇ ଧରିବା ସହ କାଠପଟା ଜବତ କରି ଜଣଙ୍କୁ ଗିରଫ କରିଛି ସୂଚନା ଅନୁଯାୟୀ ଗତ ଶନିବାର ରାତିରେ ବାଘୁଆପାଳ ନିକଟରେ ଗୋଟିଏ ଟାଟାଏସ୍ ଗାଡ଼ିରେ ଚୋରା କାଠ ଯାଉଥିବା ପୂର୍ବାଞ୍ଚଳ ବନ ବିଭାଗ ଅଧିକାରୀ ବିଭୁରଂଜନ ରାୟ ଓ କର୍ମଚାରୀ ଦେଖି ପଶ୍ଚିମାଞ୍ଚଳ ବନ ବିଭାଗ ଅଧିକାରୀ ଅଶୋକ କୁମାର ବେହେରାଙ୍କୁ ଖବର ଦେବା ସହ ଗାଡ଼ିର ପିଛା କରିଥିଲେ ତେବେ କାଠ ଗାଡ଼ିଟି ବନ ବିଭାଗ କର୍ମଚାରୀଙ୍କୁ ଚକ୍ମା ଦେଇ ଖସି ପଳାଇବାକୁ ଉଦ୍ୟମ କରୁଥିବା ସମୟରେ ନରସିଂହପୁର ବାଘୁଆ ପାଳ ନିକଟରୁ ଗାଡ଼ିକୁ ଅଟକାଇଥିଲେ ଗାଡ଼ି ଡ୍ରାଇଭରକୁ ଗିରଫ କରିବା ସହିତ କୋଡ଼ିଏ ସିଫ୍ଟ ଶାଳ ଓ ଶାଗୁଆନ୍ କାଠପଟା ଜବତ କରିଛନ୍ତି ଜବତ କାଠପଟାର ମୂଲ୍ୟ ଏକ ଲକ୍ଷ ଷାଠିଏ ହଜାର ହେବ ବୋଲି ସୂଚନା ମିଳିଛି ବେହେରାଙ୍କର